ବସିକି ଏଇ ପୋଇ ଶାଗଟି କାଟୁଥିଲି। ଗୋଟେ କଥା ଆଜି ମନେ ପଡ଼ୁଛି, ମାନେ ଯେଉଁଟା ଏବେ ଗାଁରେ ଆଉ ଦେଖାଯାଉନି କି ବାହାରେ ତ ସେଇଟା କେବେ ନୁହଁ। ତ ସେ ଗାଁର ସ୍ମୃତି ସବୁ ବହୁତ ପୁରୁଣା ହେଇଗଲାଣି। ବର୍ଷା ଏମିତି କାଚୁଥିବ ଦିନ ରାତି, ଠିକ୍ 9ଟା ବେଳକୁ ଘରର ବୋହୂ ଯାଇ ଚୁଲି ଲଗେଇବ। ଚୁଲି ଲଗେଇଲା ବେଳେ ସେଇ ଯେଉଁ ଚୁଲି ଲାଗି ସାରିଲେ ଯେଉଁ ଧୂଆଁଟା ଉଠି ଆମ ଚାଳ ଘର ପୋଇ ନଟା ମାଡ଼ିଥିବ, କଖାରୁ ନଟା ମାଡ଼ିଥିବ, ସେ ଧୂଆଁଟା ଯେତେବେଳେ ଉଠିବ ତାର କି ସୁନ୍ଦର ଦୃଶ୍ୟ, କ'ଣ ଭାବିବା ବହୁତ କଷ୍ଟ। ଏବେକା ଡେଟ୍ରେ ସେଇଟା କେବେ ଦେଖିବାକୁ ହିଁ ମିଳୁନି। ଆଉ ବର୍ଷା ଟିକେ ଛାଡ଼ି ଆସିଲା ପରେ ଗାଈମାନେ ବୋବେଇବା ଷ୍ଟାର୍ଟ କରିଦେବେ ଚରିବାକୁ ଯିବ ବୋଲି, ହମା ହମା। ଛେଳି ବୋବେଇବ ମେ ମେ, ଆଉ ଚଷା ଭାଇ ମୋର ଘାସ ମୁଣ୍ଡେଇ ଗାଁ ଦାଣ୍ଡରେ ଆସୁଥିବ। ସେ ଦୃଶ୍ୟ ବହୁତ ମନୋରମ, ସେ ଦୃଶ୍ୟ ଦେଖିବାକୁ ମିଳୁନି। ବହୁତ ଖୁସି ଲାଗେ ନା?